ଯେଉଁ ଅଫିସିଆଲ ରହିଛି, Government of Odisha, General Administration and Public Grievance ଡିପାର୍ଟମେଣ୍ଟର ରହିଛି। ଡେଟ୍ ରହିଛି 6 ଜୁଲାଇ 2026ରେ ରହିଛି ଯେ ରେଗୁଲାର କରାଯିବ ଯେଉଁ ପର୍ସନ୍ ବା ଯେଉଁ ବ୍ୟକ୍ତିମାନେ ଆଡ଼ହକ୍ ବା କଣ୍ଟ୍ରାକ୍ଚୁଆଲ୍ ବେସିକ୍ରେ ବିଭିନ୍ନ ଡିପାର୍ଟମେଣ୍ଟରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କାମ କରୁଛନ୍ତି। କିନ୍ତୁ ଏଠି ଆଉଟସୋର୍ସିଂର କୌଣସି ଯଦି ମେନସନ୍ ହେଇନି। ଯେଉଁମାନେ କେବଳ ଆଡ଼ହକ୍ ବେସିକ୍ରେ ଜଏନ୍ କରିଥିବେ କିମ୍ବା କଣ୍ଟ୍ରାକ୍ଚୁଆଲରେ ଜଏନ୍ କରିଥିବେ, ସେଇମାନଙ୍କୁ ରେଗୁଲାରାଇଜେସନ୍ କରିବା ପାଇଁ ଗୋଟିଏ କମିଟି ଗଠନ ହେଇଛି ଏବଂ ସେ କମିଟି କ'ଣ ତଦନ୍ତ ରିପୋର୍ଟ ଦେବ ବା ତାଙ୍କର ମତ ଦେବେ ବା ସଜେସନ୍ ଦେବେ ଯେ ଯେତେ ସବୁ ପୋଷ୍ଟ ସବୁ କ୍ରିଏଟ୍ ହେଇକି ବା ଜଏନ୍ କରାହେଇଛି, ସାଙ୍କସନ୍ ପୋଷ୍ଟ ଏଗନେଷ୍ଟରେ କରାହେଇଛି ବା ନନ୍ ସାଙ୍କସନ୍ ପୋଷ୍ଟରେ କରାହେଇଛି ଏବଂ ଯେଉଁ ସବୁ ରିକ୍ରୁଟମେଣ୍ଟ ପ୍ରୋସିଡ଼ିଓର ଥିଲା, ତାକୁ ଫଲୋ କରାଯାଇଛି ନା ୱିଦାଉଟ୍ ଫଲୋରେ ସେମାନଙ୍କୁ ନିଯୁକ୍ତି ଦିଆଯାଇଛି। ଏସବୁ କମିଟି ରିପୋର୍ଟ ଦେଲା ପରେ, ସଜେସନ୍ ଦେଲା ପରେ କ'ଣ ସେଇ ଯେଉଁ ସବୁ ବିଷୟ ଗୁଡ଼ିକରେ ବା ଅସୁବିଧା ରହିଛି, ତାକୁ ଦୂର କରିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିବେ। ତେଣୁକରି ଏଥିରେ ଗୋଟିଏ ସୁବିଧା, ଯେଉଁମାନେ ଆଡ଼ହକ୍ ବେସିକ୍ ବା କଣ୍ଟ୍ରାକ୍ଚୁଆଲ୍ ବେସିକ୍ରେ କାମ କରୁଛନ୍ତି, ଯେକୌଣସି ଡିପାର୍ଟମେଣ୍ଟରେ ହୁଅନ୍ତୁ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଉଚ୍ଚଶିକ୍ଷା ହେଉ, ସେମାନଙ୍କ ପାଇଁ ଗୋଟେ ଖୁସି ଖବର ଯେ ସେମାନଙ୍କର ରେଗୁଲାର ହେବା ପାଇଁ ପ୍ରକ୍ରିୟା ଆରମ୍ଭ ହେଲା।